ସେଲେ ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ଗତ କିଛି ଦିନ ହେବ ଲୋପାଙ୍କ କ୍ୟାରେକ୍ଟରରେ ଜଣେ ନୂଆ ଆକ୍ଟ୍ରେସ୍ ବା ନୂଆ ହିରୋଇନ୍ ଜଣେ ଅଭିନୟ କରିଥିବାର ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନ୍ ଜଣଙ୍କ କିଏ, ଆଗରୁ କେଉଁ ଫିଲ୍ମ ବା ସିରିଏଲ୍ରେ ଅଭିନୟ କରିଛନ୍ତି, ଆଉ ଏହାଛଡ଼ା ତାଙ୍କ ଘର, ପରିବାର, ସ୍ୱାମୀ ଓ ପିଲାମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲ୍ରେ ଗତ କିଛି ଦିନ ହେବ ଲୋପାମୁଦ୍ରାଙ୍କ କ୍ୟାରେକ୍ଟରରେ ଜଣେ ନୂଆ ଅଭିନେତ୍ରୀ ଅଭିନୟ କରିଥିବାର ନଜର ଆସିଛନ୍ତି। ଆଉ ତାଙ୍କ ଅଭିନୟକୁ ବି ସାରା ଓଡ଼ିଶାର ଲୋକମାନେ ବେଶ୍ ପସନ୍ଦ କରୁଥିବାର ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ନୂଆ ହିରୋଇନ୍ ଜଣଙ୍କର ପ୍ରକୃତ ନାଁ ରହିଛି ଅଙ୍କିତା ରାଉତ। ତାହେଲେ ଅଙ୍କିତା ରାଉତ ଭୁବନେଶ୍ୱରରେ ରୁହନ୍ତି। ତ ଏହା ପୂର୍ବରୁ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ସାଇଡ୍ ହିରୋଇନ୍ ଭାବେ ସେ ଅଭିନୟ କରିଛନ୍ତି। ତ 2013 ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ନିଜ ସ୍ୱାମୀଙ୍କ ସହିତ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଏହାଛଡ଼ା କିଛି କିଛି ଓଲିଉଡ଼ର ଛୋଟକାଟିଆ ଆକ୍ଟିଂ ବା ଛୋଟକାଟିଆ କ୍ୟାରେକ୍ଟରରେ ନଜର ଆସିଛନ୍ତି ଅଙ୍କିତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲ୍ର ଲୋପାମୁଦ୍ରା କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବା ପାଇଁ ପାଉଥିବେ। ତାହେଲେ ଗତ ଦିନମାନଙ୍କରେ ତାଙ୍କର ଜବରଦସ୍ତ ଅଭିନୟକୁ ବି ଆପଣମାନେ ବହୁତ ସାରା ସିନେମାରେ ଦେଖିଥିବେ। ତ ବର୍ତ୍ତମାନ ସେ ବିବାହ କରିନେଇଛନ୍ତି, ଆଉ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ। ତ ଫ୍ରେଣ୍ଡସ୍, ଲୋପାମୁଦ୍ରା କ୍ୟାରେକ୍ଟରରେ ସେ ବର୍ତ୍ତମାନ ବା ଅଙ୍କିତା ବର୍ତ୍ତମାନ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତାହେଲେ ଅଙ୍କିତାଙ୍କ ଅଭିନୟ ଆପଣମାନଙ୍କୁ ଲୋପାମୁଦ୍ରା କ୍ୟାରେକ୍ଟରରେ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।